ବହୁତ ଦିନ ତଳର କଥା। ଏକ ଜଙ୍ଗଲରେ ଭୋଳା ନାମକ ଗଧଟିଏ ରହେ। ଭୋଳା ଦିନଯାକ ବହୁତ କାମ କରେ। ସିଏ ଶାନ୍ତ ଓ ସରଳ ନିରୀହ ସ୍ୱଭାବର ପ୍ରାଣୀ। ସିଏ କେବେ ହେଲେ କାହାକୁ ଧୋକା ଦିଏ ନାହିଁ। ଜଙ୍ଗଲରେ ସେ ଯେଉଁଠାକୁ ବି ଘାସ ଖାଇବାକୁ ଯାଏ, ଜଙ୍ଗଲର ସବୁ ପଶୁ ପକ୍ଷୀମାନେ ତାକୁ ତଡ଼ି ଦିଅନ୍ତି। ହଇରେ ଭୋଳା ଗଧ, ତୁ ପୁଣି ଏଠାକୁ ଚାଲି ଆସିଲୁ? ତତେ ପରା ମୁଁ ମନା କରିକି ଛାଡ଼ିଥିଲି ଏଠିକି ତୁ ଆସିବୁନୁ। ଆମେ ସମସ୍ତେ ଏଠି ଘାସ ଖାଉଛୁ, କଣ ତୁ ଜାଣିପାରୁନୁ? ତୁ ଖାଇଲେ ଏଠୁ ସରିଯିବ। ଏଠୁ ଚୁପଚାପ ଚାଲିଯା। ଏଠୁ ଯଦି ଟିକେ ଘାସ ଖାଇଥବୁ ତାହେଲେ ଭଲ ହବନି କହିଦଉଛି ହେଲା। ହେଲେ ହରିଣ ଭାଇ, ଏ ଜଙ୍ଗଲଟା ତ ସମସ୍ତିଙ୍କର, ସମସ୍ତେ ଘାସ ଖାଇପାରିବେ। ହଉ, ତମେ ରାଗନି, ମୁଁ ଏବେ ଯାଉଛି ଏଠାରୁ। ଏମିତି ଭୋଳାକୁ ସମସ୍ତେ ଗାଳି କରି ସବୁଠାରୁ ତଡ଼ି ଦିଅନ୍ତି। ଭୋଳା ମନ ଦୁଃଖରେ ଅନ୍ୟ ଜାଗାକୁ ଘାସ ଖାଇବାକୁ ଯାଏ। ଅନ୍ୟ ଜାଗାରେ ମଧ୍ୟ ତାକୁ ବହୁତ ଗାଳି ଦିଅନ୍ତି। ଭୋଳାର ମନ ଭାରି ଦୁଃଖ। ହଇରେ ଭୋଳା, ତୁ ପୁଣି ଆଡ଼େ ଚାଲି ଆସିଲୁ। ଭଲରେ ଏଠୁ ଚାଲିଯା। ଏଠୁ ଯଦି ଟିକେ ଘାସ ଖାଇଥବୁ ତାହେଲେ ମୋଠୁ କେହି ଖରାପ ହେବେନି। ଏବେ ଚୁପଚାପ ଏଠୁ ତୁ ଯା। ଛେଳି ଭାଇ, ମୋ ଉପରେ ଟିକେ ଦୟା କର। ମୁଁ କେତେ ଦିନ ହେଲାଣି କିଛି ଖାଇନି। ଏଠୁ ଅଳ୍ପ ଯୋଡ଼େ ଘାସ ଖାଇଦେଇ ମୁଁ ମୋର ଘରକୁ ଚାଲିଯିବି। ଟିକେ ନାହିଁ କି ବହୁତ ନାହିଁ, ଚୁପଚାପ ଏଠୁ ଯା। ନହେଲେ ମୁଁ କଣ କରିବି ମୁଁ ନିଜେ ଜାଣିନି ହେଲା। ଏବେ ଯା ତୁ ଏଠୁ। ଭୋଳା ସେଠାରୁ ବି ମନ ଦୁଃଖରେ ଚାଲି ଆସିଲା। ସେ ମନେ ମନେ ଭାବି ଭାବି କହି ଯାଉଛି, ହେ ପ୍ରଭୁ, ମୁଁ କେତେ ଦିନ ହେଲାଣି କିଛି ଖାଇନି। ଯଦି ଆଜି ଦିନକ ଭିତରେ ମୋତେ ଖାଦ୍ୟ ନ ମିଳିବ, ତାହେଲେ ମୁଁ ଆଜି ମରିଯିବି। ଏମିତି ମନ ଦୁଃଖରେ ଭୋଳା କିଛି ବାଟ ଯାଇଛି କି ନାହିଁ, ସିଏ ଜଙ୍ଗଲ ଭିତରେ ଗୋଟିଏ ସିଂହର ଛାଲକୁ ଦେଖିଲା। ଆରେ, ଇଏ କଣ? ଇଏ ତ ଗୋଟେ ସିଂହର ଛାଲ। ସିଂହ ଚମଡ଼ା ଏଠି ପଡ଼ିଛି। କଥା କଣ? ଭଲ ହେଲା, ଯାଉଛି ଏହି ସିଂହ ଚମଡ଼ାଟାକୁ ପିନ୍ଧିଦେବି, ଆଉ ସିଂହ ଭଳିଆ ଦେଖାଯିବି। ଆନନ୍ଦରେ ଯାଇ ଘାସ ଖାଇବି। ଆଉ ମୋତେ ମଧ୍ୟ ଆଉ କେହି ଚିହ୍ନି ପାରିବେନି। ମୋତେ ସମସ୍ତେ ଡରିକି ସେଠାରୁ ଚାଲିଯିବେ ଆଉ। ଏମିତି କହି ଗଧ ସେଠାରୁ ସେଇ ସିଂହ ଚମଡ଼ାଟାକୁ ଧରି ନିଜ ଗୁମ୍ଫା ଆଡ଼େ ଚାଲିଲା। ସିଏ ସେହି ସିଂହ ଚମଡ଼ାଟାକୁ ପିନ୍ଧି ନଈକୁ ନିଜର ପ୍ରତିବିମ୍ବ ଦେଖିବାକୁ ଆସିଲା। ସିଏ ଚମଡ଼ା ପିନ୍ଧି କେମିତି ଦେଖାଯାଉଛି? ଆରେ ବା, ମୁଁ ତ ପୁରା ସତ ସତିକା ସିଂହ ଭଳି ଦେଖାଯାଉଛି। ମୋତେ ଆଉ ଏଇ ଚମଡ଼ାରେ କେହି ଚିହ୍ନି ପାରିବେନି ଆଉ। ମୁଁ ଆନନ୍ଦରେ ମନ ଭରିକି ଘାସ ଖାଇବି। ମୋତେ ଯେଉଁମାନେ କାଲି ଡରଉଥିଲେ, ମୋତେ ଦେଖି ସେଇମାନେ ଆଜି ଡରିକି ଚାଲିଯିବେ। ହଁ, ଭଲ ହେଲା, ଯାଉଛି ସେଇଠାକୁ ଯିବି ଘାସ ଖାଇବାକୁ। ସିଂହ ଏମିତି ସବୁ କଥାବାର୍ତ୍ତା ନିଜେ ନିଜେ ହେଇ ଯୋଉଠି ସମସ୍ତେ ଘାସ ଖାଆନ୍ତି ସେଇଠାକୁ ଆସିଲା। ଇଏ କଣ? ଆରେ ଭାଇମାନେ, ଏ ସିଂହ ତ ଏଠି ନଥିଲା। ଇଏ କୁଆଡୁ ଆସିଲା? ଭାଇମାନେ, ମତେ ୟାକୁ ଦେଖି କାହିଁ ଭାରି ଡର ଲାଗୁଛି। ଚାଲ ଆମେ ଏଠୁ ପଳାଇବା। ହଁ, ସମସ୍ତେ ଏଠାରୁ ଜଲ୍ଦି ଚାଲ। ଯଦି ସିଏ ଆମକୁ ମାରିଦବ, ଆମେ ତାର କିଛି କରିପାରିବାନି। ଆଜି ନିଜ ଜୀବନ ବିକଳରେ ସମସ୍ତେ ସିଂହକୁ ଦେଖି ସେଠାରୁ ଚାଲିଗଲେ। ଆରେ ଦେଖ, କାଲି ମୋତେ ଯେଉଁମାନେ ଏଠୁ ତଡ଼ି ଦଉଥିଲେ, ମୋତେ ଆଜି ସେଇମାନେ ଏଠୁ ଡରିକି ଚାଲି ଯାଉଛନ୍ତି। ଏମିତି କିଛି ଦିନ ଗଲା। ଦିନେ ସିଂହ ଜଙ୍ଗଲରେ ଘାସ ଖାଉଥିବାର ଏକ ବିଲୁଆ ଦେଖିଦେଲା। ବିଲୁଆ ମନରେ ଟିକେ ସନ୍ଦେହ ହେଲା। ଆରେ, ଏଇଟା ତ ଗୋଟେ ସିଂହ। ଇଏ କଣ ଘାସ ଖାଉଛି? ଯାଉଛି ସମସ୍ତଙ୍କୁ କହିବି। ଆରେ ଭାଇମାନେ, ତମେ ଜାଣିଛ, ଆମ ଜଙ୍ଗଲରେ ଯୋଉ ସିଂହଟା ଅଛି, ସେଇଟା ଗୋଟେ ଘାସ ଖିଆ ସିଂହ ରେ। ତମେ ମାନେ ଜାଣି ରଖ। ଭଲ ହେଲା, ଆଉ ସିଏ ତମକୁ
କାହାକୁ ମାରିକି ଖାଇବନି। ଆମେ ସମସ୍ତେ ମିଳିମିଶି ଚଳିବା ଆଉ। ଭଲ। ମୂଷା ଭାଇ, ମୁଁ ଭଲ ଅଛି। ଆଉ ତମର ବୋଧେ କିଛି କାମ ଥିଲା, ଏତେ ସକାଳୁ ମୋ ପାଖକୁ ଚାଲି ଆସିଛ? କଣ କହିବି ଠେକୁଆ ଭାଇ, କାଲି ରାତିରେ ପରା ମୋର ଘର ଭାଙ୍ଗିଗଲା। ତମେ ଯଦି ତମ ଘରେ ଟିକେ ରହିବାକୁ ଜାଗା ଦେଇ ଦିଅନ୍ତ ତାହେଲେ ଭଲ ହୁଅନ୍ତା। ଆରେ ବା, ଇଏ ତ ବଢିଆ ସୁଯୋଗ। ଇଏ ଯଦି ମୋ ଘରେ ରହିଯାଆନ୍ତା ତାହେଲେ ମୋ ଘର ଦ୍ୱାର ସଫାସୁତୁରା କରିଦିଅନ୍ତା, ଆଉ ମୁଁ ଭଲରେ ଟିକେ ରାତିରେ ଶୋଇପାରନ୍ତି, ଆଉ ଦି ମୁଠା ଟିକେ ଖାଇପାରନ୍ତି। ହଁ ହଁ, ଆକୁ ମୁଁ ଘରେ ରଖିଦେବି ଆଉ। ହଁ ହଁ ମୂଷା ଭାଇ, ତମେ ଏଠି ରହିପାର, ହେଲେ ଗୋଟେ ସର୍ତ୍ତରେ। ତମକୁ ମୋର ଘର ସବୁବେଳେ ସଫାସୁତୁରା ରଖିବାକୁ ପଡ଼ିବ, ତାହେଲେ ତମେ ଏଠି ରହିବ। ଠେକୁଆ ଭାଇ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଯୋଉଠି ରହିବି ସେଠା କଣ ସଫାସୁତୁରା ରଖିବିନି? ମୋର କଣ ଏତିକି ଦାୟିତ୍ୱ ନାହିଁ? ତାହେଲେ ତମେ ଆଜିଠାରୁ ମୋର ଏଇ ଘରେ ରହିଯାଅ। ସେହି ଦିନଠାରୁ ଠେକୁଆ ଆଜି ମୂଷା ଘରେ ରହିବାକୁ ଲାଗିଲା। ଦିନ ପରେ ଦିନ ବିତି ଚାଲିଲା। ଠେକୁଆ ଦିନେ ତାର ଭଉଣୀ ଘରକୁ ଯିବ ବୋଲି ମୂଷାକୁ ସବୁ କଥା ବୁଝାଇ କହୁଛି। ମୂଷା ଭାଇ, ମୁଁ ଆଜି ବନ୍ଧୁ ଘର ଟିକେ ଯାଉଛି। ତମେ ଶୁଣ, ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଜଲ୍ଦି ଆସିବ ହରି। ଆଉ ଘର ଭିତରୁ କବାଟ ଦେଇ ଶୋଇବ। ଆଉ କୋଉ ସାଙ୍ଗସାଥି ବନ୍ଧୁବାନ୍ଧବକୁ ଘରକୁ ଡାକିବନି। କଣ କହୁଛ, ଡାକିବନି ଟି? ହଁ ହଁ ଠେକୁଆ ଭାଇ, ତମେ ଚିନ୍ତା କରନି। ମୁଁ ଘର ଦ୍ୱାର ପରିଷ୍କାର ରଖିବି, ଆଉ ଘରର ଭଲ କି ଯତ୍ନ ନେବି। ତମେ ଚିନ୍ତା କରନି। ମୂଷା ଭାଇ, ମୁଁ ଫେରୁ ଫେରୁ ମତେ ମାସଟିଏ ଲାଗିବ। ମୁଁ ଯାଉଛି।